ଜଣେ ଗୁରୁତର ରୋଗୀ 6 ଘଣ୍ଟା ଧରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପରିସରରେ ବାରଣ୍ଡାରେ ଶୋଇ ରହିବା ଘଟଣା ଗୋଟେ ଦୁଃଖଦ ଘଟଣା ନିଶ୍ଚିତ ଭାବେ କହିବା, କାହିଁକି ନା ରୋଗୀ ସେବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ଆମ୍ବୁଲାନ୍ସଠୁ ଆରମ୍ଭ କରି ତତ୍କାଳୀନ ସେବା ଯୋଗାଇ ଦେବା ପାଇଁ ଡକ୍ଟରମାନେ ମହଜୁଦ ଅଛନ୍ତି ବୋଲି ରାଜ୍ୟ ସରକାର କହୁଛନ୍ତି। ତେବେ ଏହି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଚିତ୍ର ଆମେ ଆପଣଙ୍କୁ ଦର୍ଶକବନ୍ଧୁ ଦେଖାଇ ପାରୁଛୁ, କିଭଳି ଭାବେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଅତର୍କିତ ଆକ୍ରମଣ ହୋଇଛି, ତାଙ୍କ ଆଖି କି ମାଡ଼ ହୋଇଛି ଏବଂ ତାଙ୍କ ପିଠିକି ମଧ୍ୟ ଭୁଜାଲିରେ ମାଡ଼ ହୋଇଛି। ଆପଣ ଦେଖି ପାରୁଥିବେ କିଭଳି ଭାବେ ଚିତ୍ର ରହିଛି, ବ୍ୟକ୍ତି ଜଣକ ଉଠି ପାରୁନାହାନ୍ତି। ତେବେ ସକାଳ 9ଟାରୁ ବର୍ତ୍ତମାନ ଯଦି କହିବା 2:30 ବାଜିବ, ତେବେ 2:30 ବାଜିବ ଏହି ପରିପ୍ରେକ୍ଷୀରେ ତାଙ୍କୁ ଉତ୍ତମ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଉନି କିମ୍ବା ତାଙ୍କୁ ମଧ୍ୟ ଆଡ଼ମିସନ୍ କରାଯାଇନି, ଯାହାକୁ ନେଇ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ସକାଳ 9ଟାରୁ ବର୍ତ୍ତମାନ 2:30 ବାଜିଲାଣି। ତେବେ ଏ ଚିତ୍ର ନିଶ୍ଚିତ ଭାବେ ବୟାନ କରୁଛି କିଭଳି ଭାବେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା କିଭଳି ଭାବେ ହେଉଛି କରାଯାଉଛି। ତେବେ ଏ ତମାମ ଚିତ୍ରକୁ ନେଇ ଆମେ ସିଧାସଳଖ ଆଲୋଚନା ପରିସରକୁ ଯିବା। ତାଙ୍କ ପରିବାର ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ମାଉସୀ ଜଣକ ଅଛନ୍ତି। ଆଜ୍ଞା, କ'ଣ ହେଇଛି ମଉସାଙ୍କର? ହଁ, ମାରିଛନ୍ତି। କିଏ ମାରିଛନ୍ତି? ରାମ ଆଉ ଶ୍ୟାମ। କ'ଣ ପାଇଁ ମାରିଛନ୍ତି? ମାଗିଛନ୍ତି, ପୂର୍ବର ଶତ୍ରୁତା ଥିଲା ଆଉ, ଜଗା ବାଡ଼ି ପାଇଁ ଆଉ। କେତେ ସମୟ ହେଲା ମଉସା ଆସିଲେଣି ଆପଣ ଏଠି ପଡ଼ିଲେଣି? 6 ଘଣ୍ଟା ହେଲାଣି। 6 ଘଣ୍ଟା ହେଲା। କ'ଣ କ'ଣ ଅସୁବିଧା ହେଇଛି ମଉସାଙ୍କର? ତାଙ୍କର ହାତରେ ମାଡ଼ ହୋଇଛି, ହାତ ଭାଙ୍ଗି ଯାଇଛି, ମୋତେ ବିନ୍ଧାବିନ୍ଧି କରୁଛି, ଆଖି ଗୋଟେ ଫୁଟିଗଲା ଭଳିଆ ହେଇଛି, ଫୁଟି ଯାଇଛି, ଆଣ୍ଠୁ ଖଣ୍ଡିଆ ହେଇଛି, ଆଉ ପିଠିରେ ବି ମାଡ଼ ହେଇଛି, ସବୁ ଫୁଲିଛି, ତା ଭିତରେ ଭାଙ୍ଗିଛି, କ'ଣ କରୁଛି ଆମେ ଆଉ ଜାଣିପାରୁ, ସବୁ ବିନ୍ଧାବିନ୍ଧି। ଡକ୍ଟର କ'ଣ ଆପଣଙ୍କୁ କହିଲେ? ଡକ୍ଟର କହିଲେ ତୁମେ ନେଇଯାଅ ଘରକୁ, ମେଡ଼ିସିନ୍ ଲେଖିଦେଉଛି, ଘରକୁ ନେଇଯାଅ, 3 ଦିନ ପରେ ଆସିବ। ଆଉ ତାଙ୍କ ଆଖି ତ ଏଇଭଳିଆ ହେଇଛି, ଘରକୁ ଗଲେ ଆମେ ନେଇଗଲେ ସାର୍ ବଞ୍ଚିବେ ଲୋକ, ତୁମେ ବଞ୍ଚାନ୍ତୁ, କେଉଁ ବାଟ କରିକି ବଞ୍ଚାନ୍ତୁ ଆମକୁ। ଆପଣ ଶୁଣୁଥିଲେ ସେ ପରିବାର ଲୋକଙ୍କର ପ୍ରତିକ୍ରିୟା ସିଧାସଳଖ ଶୁଣୁଥିଲେ, କହିବା ଗୋଟେ ପରିତାପର ବିଷୟ ପାଲଟୁଛି, କାହିଁକିନା ତମାମ ଚିତ୍ର ମୁଁ ଦେଖିବାକୁ ଚାହୁଁଛି। ଏଇ ଯେଉଁ ମେଡ଼ିକାଲ ପରିସର ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ଅସନ୍ତୋଷ ବୃଦ୍ଧି ପାଉଛି, କାହିଁକି ଏଠିକି ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ୁଛି। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଯେଉଁ କିଛି ଡକ୍ଟର ଅଛନ୍ତି, ସମସ୍ତ ଡକ୍ଟରଙ୍କ କଥା କହିବାନି, ଅନେକ ଡକ୍ଟର ମଧ୍ୟ ରୋଗୀ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ତେବେ ଅନେକ ତମାମ ଡକ୍ଟର ଯେଉଁମାନେ ଅଛନ୍ତି ସେମାନେ ନର୍ସିଂହୋମ୍ରେ ମାଲେମାଲ ହେଉଛନ୍ତି, କାହିଁକିନା ଗୋଟେ ବିଡ଼ମ୍ବନାର ବିଷୟ ପାଲଟୁଛି, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ଆଉ ଜଣେ ରୋଗୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା, ଆପଣଙ୍କର କ'ଣ ଗୋଡ଼ ହେଇଛି? ସାଇଲେନ୍ସ, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲେ, ସାଇଲେନ୍ସ ପାଇଁ ଏଠି ଚିକିତ୍ସା ଠିକ୍ଠାକ୍ ମିଳୁଛି? ଆଜ୍ଞା, ବିଳମ୍ବରେ? ନାଇଁ ନାଇଁ ସାର୍, ବିଳମ୍ବରେ ସରକାର ସେ ସାହାଯ୍ୟ ସବୁ ଠିକ୍ଠାକ୍ ଅଛି, ଯୋଗାଯୋଗ କରିବା ବାକି ଟିକେ ସାହାଯ୍ୟ କଲେ ହେବ, ଯୋଗାଯୋଗ କରିବାକୁ ପଡ଼ୁଛି। ଆଜ୍ଞା, ନିଶ୍ଚୟ ଯୋଗାଯୋଗ ତ କରିବ, ଡାକ୍ତର ଭେଟ କରିବାକୁ ସମୟ ଲାଗିବ, ଡାକ୍ତରମାନେ ଆଲର୍ଟ ରହୁଛନ୍ତି ଏଠି? ଆଜ୍ଞା, ଏଠି କେହି ଡକ୍ଟର ରହୁନାହାନ୍ତି, 6 ଘଣ୍ଟା ହେଲା ଜଣେ ରୋଗୀ ପଡ଼ିଛନ୍ତି, ଆପଣ ଦେଖିପାରୁଛନ୍ତି 6 ଘଣ୍ଟା ପରେ ଗୋଟେ ଜଣେ ରୋଗୀ ପଡ଼ିଛନ୍ତି। ତେବେ ନିଶ୍ଚିତ ଭାବେ କହିବା, ତେବେ ଆଉ ଯେଉଁ ତାଙ୍କ ପୁଅ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା କେମିତି କ'ଣ? ଆପଣ ବାପା ବର୍ତ୍ତମାନ 6 ଘଣ୍ଟା ହୋଇଗଲାଣି ପଡ଼ି ରହିଛନ୍ତି, କେମିତି ଦେଖୁଛନ୍ତି? ଆଜ୍ଞା, ମୁଁ ସକାଳେ ଘରେ ନଥିଲି, ମୁଁ ଟିକେ ଅଲଗା ଜାଗାରେ ଥିଲି, ମୁଁ ଖବର ପାଇଲି ବାପାଙ୍କୁ 2 ଜଣ ମାରିଛନ୍ତି ବୋଲି ତାଙ୍କ ଘରକୁ ନେଇ। ମୁଁ ପୋଲିସ ଷ୍ଟେସନ ଗଲି କମ୍ପ୍ଲେନ୍ କରିବା ପାଇଁ, ପୋଲିସ ଷ୍ଟେସନରେ ପୋଲିସ ବି ଶୁଣିଲେନି କି ଆସିଲେନି ବାପାଙ୍କ କତିକି। ତାପରେ ଆମେ ଖବର ପାଇଲୁ ବାପାଙ୍କୁ ମାରିକି ପକାଇ ଦେଇଛନ୍ତି, ପୁଣି ବାପାଙ୍କୁ ଆମେ ଆମ୍ବୁଲାନ୍ସରେ ନେଇକି ଆସିଲୁ, ଆସିଲା ପରେ ଟ୍ରିଟମେଣ୍ଟ କଲୁ, ଆଖି ଡାକ୍ତରଙ୍କୁ ସାର୍ ନେଇକି ଦେଖାଇବା ପାଇଁ କହିଲେ, ଏଠି ଆଉଟଡୋର ଯେଉଁ ସାର୍ ଥିଲେ କହିଲେ ଆଖି ଡାକ୍ତରଙ୍କୁ ଦେଖାଇବା ପାଇଁ, ଆମେ ଆଖି ଡାକ୍ତର ନେଇ ଦେଖାଇଲୁ, ଆଖି ପରୀକ୍ଷା କଲୁ, ମେଡ଼ିସିନ୍ ଲେଖିଲୁ, ତାପରେ ବାପାଙ୍କର ଜୋର ବିନ୍ଧା ସେଠିକି ହେଉଛି, ଟୋଟାଲ ବାଡ଼େଇକି ଗୋଡ଼ ହାତ ସବୁ ଭାଙ୍ଗି ଦେଇଛନ୍ତି, ଫୁଲି ଫାଲି ଯାଇଛି, ଆଣ୍ଠୁ ପାଣ୍ଠୁ ଖଣ୍ଡି ଯାଇଛି, ଆଖି ଗୋଟା ପଟେ ଫୁଟି ଯାଇଛି। ଆମେ ଆଡ଼ମିସନ୍ କରିବୁ ସାର୍ଙ୍କୁ କହିଲୁ, ସାର୍ କହୁଛନ୍ତି ଆମେ ଆଡ଼ମିସନ୍ କରିବୁନି। କ'ଣ ପାଇଁ ଆଡ଼ମିସନ୍ କରିବେନି? କ'ଣ ପାଇଁ ମନା କଲେ ଆପଣ? କହୁଛନ୍ତି ଆପଣ ଯଦି ଆଡ଼ମିସନ୍ କରିବେ ଆପଣ ରିପୋର୍ଟ ଦେଇପାରିବେନି ଥାନାରେ, ଆପଣ ଆଗେ ଥାନାକୁ ଯାଆନ୍ତୁ, ରିପୋର୍ଟ ଦିଅନ୍ତୁ, ତାପରେ ଆଡ଼ମିସନ୍ କରିବେ। ଆମେ କହିଲୁ ନାଇଁ ସାର୍, ସିରିୟସ୍ କେସ୍, ଆପଣ ଆଡ଼ମିସନ୍ କରନ୍ତୁ, ତଥାପି ମନା କରୁଛନ୍ତି, ଶୁଣିଲେନି, ଆଡ଼ମିସନ୍ କଲେ ନାହିଁ। ଜଣେ ଗୁରୁତର ରୋଗୀଙ୍କୁ ସିଧାସଳଖ ଡକ୍ଟର ଫେରାଇ ଦେଉଛନ୍ତି ଏବଂ ପ୍ରଥମେ କହୁଛନ୍ତି ଥାନା ଏଫଆଇଆର୍ କର, ତାପରେ ଆମେ ଆଡ଼ମିସନ୍ କରିବୁ, ଇଏ କି ଆଇନ ବ୍ୟବସ୍ଥା ଚାଲିଛି ଏବଂ ଇଏ କି ପଲିଟିକାଲ ଆଇନ ଚାଲିଛି ବୋଲି କହିବା ନିଶ୍ଚିତ ଭାବେ, କାହିଁକି ଡକ୍ଟର ଜଣେ ନିଶ୍ଚିତ ଭାବେ ଚିକିତ୍ସା କରିବାର ଯେଉଁ ଆବଶ୍ୟକତା ରହିଛି, ଅନ୍ୟପକ୍ଷରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ନ କରାଯାଇକି ସିଧାସଳଖ ଥାନାକୁ ପରାମର୍ଶ ଦେଉଛନ୍ତି ଡାକ୍ତର, କାହିଁକିନା ଏଠି ଗୋଟେ କେଉଁଠି ନା କେଉଁଠି ବିଡ଼ମ୍ବନାର ବିଷୟ ପାଲଟୁଛି। ଭାଇ କେମିତି ଦେଖୁଛନ୍ତି ଆପଣ? ମୋତେ 6 ଘଣ୍ଟା ହେଲା ଆସିଛନ୍ତି, ତେବେ ଆପଣ ତାଙ୍କୁ ନେଇଯାଆନ୍ତୁ ଅନ୍ୟ ମେଡ଼ିକାଲକୁ ନେଇନିଅନ୍ତୁ। ଆମର ସାର୍ ପଇସା ନାହିଁ ଆମ ପାଖରେ, ଗରିବ ଲୋକ ନେଇପାରିବୁ ନାହିଁ, ଏଇଠି ଆଡ଼ମିସନ୍ କରିବେ କ'ଣ ସାର୍? ମାନେ ଅସୁବିଧା କ'ଣ ଅଛି ଆମକୁ ଶିକ୍ଷିତ କହନ୍ତି, ଆମେ କାହିଁକି ଗରିବ ଲୋକ ପଇସା କରିପାରିବୁ, କଟନ ନେଇପାରିବୁ ଆଡ଼ମିସନ୍ କରିବାକୁ? ଆପଣ ସିଡିଓମକୁ କହିଲେନି? ମୁଖ୍ୟ ଚିକିତ୍ସା ଅଧିକାରୀ ଯିଏ ଅଛନ୍ତି ସିଡିଓ, ତାଙ୍କୁ କହିଲେ? ସିଡିଓମ ଆମେ କହିନୁ, କହିବାକୁ ପଡ଼ିବ, କହିବୁ ଯାଇକି। 6 ଘଣ୍ଟା ହେଲା ଆପଣଙ୍କ ରୋଗୀ ତ ସିରିୟସ୍ ହେଇଯାଉଛି, ଆପଣ ଅନ୍ୟତ୍ର ନେବାକୁ ପଡ଼ିବ, କାରଣ ଏଠି ଚିକିତ୍ସା ଯୋଗାଇ ଦିଆହେଉନି, ଏ ନେଇ ଆପଣ କ'ଣ କହିବେ? ସରକାର କହୁଛନ୍ତି ଆମକୁ ଉତ୍ତମ ଚିକିତ୍ସା ମିଳୁଛି, ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ମିଳୁଛି, ମୁଖ୍ୟ ଚିକିତ୍ସାଳୟରେ ଉତ୍ତମ ଚିକିତ୍ସା ମିଳୁଛି ବୋଲି କେନ୍ଦ୍ରାପଡ଼ା ଜିଲ୍ଲାର ତମାମ ଯେଉଁ ବିଧାୟକମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସେମାନେ କହୁଛନ୍ତି, ଆପଣ କହୁଛନ୍ତି ମିଳୁନି?
ଦେଖି ଠିକ୍ ଟ୍ରିଟମେଣ୍ଟ କରାଯାଉନି, ଖାଲି କହୁଛନ୍ତି ବଟିକା ତ ଆମେ ଘରକୁ ଧରି ଖାଇ ନେଇ ପଳାଉ, ଘରକୁ ଖାଇବୁ, ଆମର ପେସେଣ୍ଟ ସିରିୟସ୍ ହେଇଗଲାଣି, ଆମେ ଘରକୁ ନେଇଗଲା ପରେ ପେସେଣ୍ଟ ବଞ୍ଚିବ କି ମରିଯିବ ଆମେ ସେଇଟା କ'ଣ କରିପାରିବୁ? ଆମେ ମେଡ଼ିକାଲକୁ ଆଣିଛୁ, ଆଡ଼ମିସନ୍ କରିବୁ, ଆଡ଼ମିସନ୍ କାଇଁ କ'ଣ ପାଇଁ ମନା କରାଯାଉଛି, କ'ଣ ପାଇଁ ମନା କରାଯାଉଛି ଆମ ପାଇଁ? ଆପଣ ଦେଖୁଥିଲେ ଯେଉଁ ଚିତ୍ର ରହିଛି, ସିଧାସଳଖ ମୁଁ କ୍ୟାମେରା ପର୍ସନ୍ କହିବି, ତେବେ ଦେଖିବା ଯିବା ବର୍ତ୍ତମାନ ଯେଉଁ ଚିକିତ୍ସା ଅଧିକାରୀ ବର୍ତ୍ତମାନ ଅଛନ୍ତି ତାଙ୍କୁ ସହିତ ଆମେ ସିଧାସଳଖ ଆଲୋଚନା ପରିସରଭୁକ୍ତ ନେବା, କାହିଁକି ଏ ରୋଗୀକୁ ଯେଉଁ ରୋଗୀ ଅଛନ୍ତି ଅଶୋକ ମଲ୍ଲିକ ତାଙ୍କୁ କାହିଁକି ଆଡ଼ମିସନ୍ କରାଯାଉନି? ତେବେ ଆପଣ ଦେଖୁଥିବେ କିଭଳି ଭାବେ ଲମ୍ବା ଲାଇନ୍ ଲାଗିଛି, ଲମ୍ବା ଲାଇନ୍ ମଧ୍ୟରେ ମଧ୍ୟ ରୋଗୀମାନଙ୍କର ଚିକିତ୍ସା କରାଯାଉଛି, କିଭଳି ଭାବେ ରୋଗୀମାନେ ପୁରା ଲମ୍ବା ଲାଇନ୍ରେ ବର୍ତ୍ତମାନ 2:30 ବାଜିଛି, ତେବେ କେମିତି କ'ଣ କେନ୍ଦ୍ରାପଡ଼ାର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ରହିଛି, ରୋଗୀମାନଙ୍କୁ କିଭଳି ଭାବେ ଚିକିତ୍ସା ମିଳୁଛି, ଏନେଇ ଆମେ ସିଧାସଳଖ ଆଲୋଚନା କରିବା, କିଛି ବ୍ୟକ୍ତି ଅଛନ୍ତି କିଭଳି ଭାବେ ଠିକ୍ଠାକ୍ ଚାଲିଛି? ତ ହଁ, ତେବେ ଦେଖୁଛନ୍ତି ସିଧାସଳଖ ଲାଇନ୍ ଲାଗିଛି, ତେବେ ଆଉ ଜଣେ ଭାଇ ଯୋଡ଼ିଛନ୍ତି, ଠିକ୍ଠାକ୍ ରୋଗୀ ସେବା ଚାଲିଛି? ଆଜ୍ଞା, ସେମିତି ମାନେ ବହୁତ ପ୍ରୋବ୍ଲେମ୍ ହେଉଛି କି ଲାଇନ୍ ବି ଠିକ୍ ବାହାରେ, ଲାଇନ୍ର କ୍ୟୁ ତ ଠିକ୍ ହେଇପାରିବ ମାନେ, ହେଲେ କ୍ୟୁ ଟା କେମିତି ରହିବା, କେଉଁ ଆକାରରେ ଆଗରେ ବି ତଦାରଖ କିଛି ଠିକ୍ ବାହାରେ ନେଇ ହେଇପାରିବ। ସିଧାସଳଖ ଆଉ ଜଣେ ଯୁବକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଦେଖିବା କେନ୍ଦ୍ରାପଡ଼ାର ରୋଗୀ ସେବା କେମିତି ରହିଛି, ଗୋଟେ ରୋଗୀ 6 ଘଣ୍ଟା ହେଲାଣି ତାଙ୍କୁ ଆଡ଼ମିସନ୍ କରାଯାଉନି, ଯେହେତୁ ଆପଣ କେନ୍ଦ୍ରାପଡ଼ାର ଜଣେ ଯୁବକ କେମିତି ଭାବୁ ଦେଖୁଛନ୍ତି? ଆକ୍ଚୁଆଲି ଦେଖିବାକୁ ଗଲେ ଏଠି ବର୍ତ୍ତମାନ ଯେଉଁ ମେଡ଼ିକାଲ ଅବସ୍ଥା ଅଛି, ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଜବ୍ରେ ଏଠି ଚାକିରି କରିଛନ୍ତି, ସେମାନେ ନିଜ ରେସ୍ପନ୍ସିବିଲିଟି ନିଜ କାମ ଭଲ ଭାବରେ କରୁନାହାନ୍ତି। ଯଦି କାମ ଭଲ ଭାବରେ କରିଥାନ୍ତେ, ଆପଣ ଦେଖିଲେ ସେ ବୃଦ୍ଧ ଜଣକ ଯଦି ଶୋଇଛନ୍ତି, ସେ ସେମିତି ଶୋଇନଥାନ୍ତେ, ତାଙ୍କୁ ଆଡ଼ମିସନ୍ କରାଯାଇଥାନ୍ତା ଆଉ ତାଙ୍କର ଭଲସେ ଟ୍ରିଟମେଣ୍ଟ କରାଯାଇଥାନ୍ତା। ଏଠି ଆକ୍ଚୁଆଲି ଯେଉଁ ଆଡ଼ମିନିଷ୍ଟ୍ରେଟିଭ ସିଷ୍ଟମଟା ଅଛି ମେଡ଼ିକାଲର, ସେଇଟା ଭଲସେ ଚାଲିପାରୁନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଏମାନେ ଯେଉଁ ଲାଇନ୍ରେ ଯେଉଁ ବହୁତ ଭାଇ ଭଉଣୀ ଆଉ ବୃଦ୍ଧା ଠିଆ ହୋଇଛନ୍ତି, ସେମାନେ ମଧ୍ୟ ନିଜ ପ୍ରୋବ୍ଲେମ୍ ଦେଖିବା ପାଇଁ ଠିଆ ହୋଇଛନ୍ତି, ଆଉ ଡକ୍ଟର କିଛି ନାହିଁ, ଶୁଣୁ ହିଁ ନାହାନ୍ତି, ବାସ୍ ଫାଷ୍ଟ ଟାଇମ୍ରେ ଯାହା ବି କହିକି ମାନେ ଯାହା ବି କହୁଛୁ ଆମେ, ସେଇଟା ଭଲସେ ସେମାନେ ମାନେ ଅବଜର୍ଭ କରୁନାହାନ୍ତି, ଯାହା ପାରୁଛନ୍ତି ଲେଖି ଦେଉଛନ୍ତି, ଯାହାକି ପ୍ରଥମ ଥରରେ କିଛି ଠିକ୍ ହୋଇପାରୁନାହିଁ, ଗୋଟେ ଟ୍ରିଟମେଣ୍ଟ ଭଲସେ ହୋଇପାରୁନି ଗୋଟେ ରୋଗୀର। ମାଉସୀ, କେତେ ସମୟ ହେଲା ଆପଣ ଠିଆ ହେଲେଣି? ଆମେ ଆଜ୍ଞା ସେପଟରେ ଦୀର୍ଘ 2 ଘଣ୍ଟା ଇଏ ହେଲା, ଯେମିତି ଗେଟ୍ ପାଖରେ ପହଞ୍ଚିଛୁ ଆଉ ଇଏ କଲେଣି, ପୁଣି ଡବଲ ଲାଇନ୍ରେ ଏ ଯାଏଁ ଆସିଛୁ। ଆମର କଂସା ଶାସ୍ପୁର ନାଇଁ ଦେଖିନାହାନ୍ତି, ସେ 11 ବେଳୁ ଆସିକି ଲାଇନ୍ରେ ଖାଲି ଏପଟ ସେପଟ ହେଉଛି, ଖାଲି ସିକ୍ୟୁରିଟି ମାନେ ପେଲି ବିଦାକ ଦେଉଛନ୍ତି, ତମେ ଲାଇନ୍ରେ ଆସିବ, ସେ ସାର୍ ଦେଖିବେନି ଏଠି ସେଠି ଏମିତି କହୁଛନ୍ତି। ସିକ୍ୟୁରିଟି ମାନେ ଆପଣଙ୍କୁ ଦୁର୍ବ୍ୟବହାର କରୁଛନ୍ତି? ହଁ, ଏଗାରଟା ବେଳୁ ଆସିଲେଣି, ହେଲେ ଖାଲି ଏ ଲାଇନ୍ ଏପଟ ସେପଟ ଖାଲି ଆମେ ବୁଲୁଛୁ, ହେଲେ ଯାଇପାରୁନୁ, ଏଇ ଲାଇନ୍ ଅଛୁ ବି। ଚିତ୍ର ଦେଖେଇବେ, ମୁଁ କ୍ୟାମେରା ପର୍ସନ୍ କହି ପୁରା ଚିତ୍ର ଦେଖେଇବେ, କିଭଳି ଭାବେ ଚିତ୍ର ରହିଛି, ଆପଣ ପୁରା ଦେଖିପାରୁଥିବେ ଦର୍ଶକ ବନ୍ଧୁ କିଭଳି ଭାବେ ରହିଛି ଚିତ୍ର, ଯାଇକି ବରିଷ୍ଠ ନାଗରିକଙ୍କ କଥା କହିବା, ଅନେକରେ ସିରିୟସ୍ ରୋଗୀମାନଙ୍କୁ ଯେଉଁ ଉତ୍ତମ ଚିକିତ୍ସା ଦେବାର ବ୍ୟବସ୍ଥା ରହିଛି, ତେବେ ସିରିୟସ୍ ରୋଗୀମାନେ ହୁଅନ୍ତୁ କିମ୍ବା ବରିଷ୍ଠ ନାଗରିକ ବୃଦ୍ଧ ବୃଦ୍ଧାମାନେ ପୁରା ଲାଇନ୍ରେ ଠିଆ ହୋଇଛନ୍ତି, ଯାହାକୁ ନେଇ ଗୋଟେ ବିଡ଼ମ୍ବନାର ବିଷୟ ପାଲଟୁ। ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ଆପଣ ଦେଖୁଛନ୍ତି, ଜଣେ ବରିଷ୍ଠ ନାଗରିକ କିଭଳି ଭାବେ ତାଙ୍କୁ ମଧ୍ୟ ଛଡ଼ାଯାଉନି, ତେବେ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଚିକିତ୍ସାର ଯେଉଁ ବ୍ୟବସ୍ଥା ରହିଛି, କେଉଁଠି ନା କେଉଁଠି ଢିଲା ରହିଛି, କାହିଁକିନା ଏଠି ପୁରା ପ୍ରିୟା ପ୍ରୀତି ପୋଷଣ ଟାଇପ୍ର ଚାଲିଛି ବୋଲି କହିବା, ତେବେ ଡକ୍ଟର୍ସମାନେ ହୁଅନ୍ତୁ କିମ୍ବା କର୍ମଚାରୀମାନେ ସେମାନଙ୍କର କାର୍ଯ୍ୟ ସଠିକ୍ ତୁଲାଉନାହାନ୍ତି ବୋଲି ସିଧାସଳଖ ସଙ୍ଗୀନ ଅଭିଯୋଗ ମଧ୍ୟ ଆସୁଛି, କାହିଁକିନା ଆମେ ପୂର୍ବରୁ ମଧ୍ୟ ଦେଖାଇଥିଲୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଚିତ୍ର, ତେବେ କ୍ୟାମେରା ପର୍ସନ୍ଙ୍କୁ କହିବି ସିଧାସଳଖ ଡ୍ରେସିଂ ରୁମ୍କୁ ଦେଖାଇବେ, କାହିଁକିନା ଏଠି କିପରି ଭାବେ ରହିଛି, କେତେ ଜଣ ଡ୍ରେସର ଅଛନ୍ତି ଏବଂ ସେମାନଙ୍କ କାର୍ଯ୍ୟ କ'ଣ କରାଯାଉଛି ଦେଖିପାରୁଥିବେ ସିଧାସଳଖ ଚିତ୍ର ରହିଛି, ତ ଏଠି କୌଣସି କର୍ମଚାରୀ ଆଲର୍ଟ ନାହାନ୍ତି ବୋଲି କହିବା, କାହିଁକିନା ଏଠି କର୍ମଚାରୀମାନେ କୁଆଡ଼େ ଯାଇଛନ୍ତି? ତେବେ ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଚିତ୍ର, ଜଣେ ବୃଦ୍ଧ କିଭଳି ଭାବେ ଯାଇକିରି, ଜଣେ ବୃଦ୍ଧ ବ୍ୟକ୍ତି କିଭଳି ଭାବେ ରହିଛନ୍ତି, କିଛି ଏଠି କୌଣସି କର୍ମଚାରୀ ନାହାନ୍ତି, ତେବେ ଗୋଟେ ବିଡ଼ମ୍ବନାର ବିଷୟ ପାଲଟୁଛି ନିଶ୍ଚିତ ଭାବେ କହିବା। ଆଉ ଜଣେ ମାଉସୀ ମଧ୍ୟ ତାଙ୍କ ହାତ ଭାଙ୍ଗି ଯାଇଛି, ସେ ମଧ୍ୟ ବସିଛନ୍ତି, ଆସି ଅପେକ୍ଷା କରିଛନ୍ତି, ତେବେ ଏ ଯେଉଁ କର୍ମଚାରୀମାନେ କୁଆଡ଼େ ଗଲେ, ତେବେ ଏ ନେଇ ସିଧାସଳଖ ଆମେ ଆଲୋଚନାକୁ ଯିବା। ଭାଇ, କ'ଣ ହେଇଛି ମାଉସୀଙ୍କର? ମାଉସୀଙ୍କର ହାତ ଭାଙ୍ଗି ଯାଇଛି। କେତେ ସମୟ ହେଲା ଆପଣ ଆସିଲେଣି? ଆସିଲି ତ 2 ଘଣ୍ଟା ହେଲାଣି। ଆସୁଛନ୍ତି ପଳେଇ ଯାଉଛନ୍ତି, ଆସୁଛନ୍ତି ପଳେଇ ଯାଉଛନ୍ତି, ସେ କହୁଛି ଆମ ଟାଇମ୍ ହେଇଗଲା, ସେ କହୁଛି ଆମ ଟାଇମ୍ ହେଇଗଲାଣି, ଟାଇମ୍ କହି ପଳେଇ ଯାଉଛନ୍ତି। ଆଉ ଆମେ ତ 9:30 ବେଳୁ ଆସିଲୁଣୁ। ଆପଣ 9:30 ବେଳୁ ଆସିଲେଣି, ମାଉସୀ ହାତ ମଧ୍ୟ ବିନ୍ଧୁଥିବ, ମାଉସୀ କେତେ ବେଳୁ ଆସିଲେଣି? ସେଇ ପୁଆ ଘିନିକି ଆସିଲା, ସେଇ 9:30 ବେଳୁ ଘିନିକି ଆସି ଲାଇନ୍ରେ ଠିଆ ହେଇକି ଆଇଲୁ, ଆଉ ଲାଇନ୍ରେ ଠିଆ ହେଇକିରି ହେଉ ଆଇଲୁ ଏତେବେଳେ ହେଲା। ସରକାର କହୁଛନ୍ତି ସବୁ ଡ୍ରେସିଂ ଠିକ୍ଠାକ୍ ହେଉଛି, ରୋଗୀ ସେବା ହେଉଛି,
କେଉଁଠି କରୁଛନ୍ତି, କେଉଁଠି ହେବା ଟିଷ୍ଟ ଖୋଲି ବୋଲି କିଛି ପଳେଇ ଯାଉଛନ୍ତି, କୋଛିଏ କରିବ କୋଛିଏ କରିବ, ଏମିତି ହେଉଛନ୍ତି ବଇଛି ଆଉ କ'ଣ। ତେବେ ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ମାଉସୀଙ୍କ ମୁଣ୍ଡକୁ ଫୋକସ୍ କରିବେ, କାହିଁକି ନା ଏଠି ତାଙ୍କୁ ଷ୍ଟିଚ୍ ଖୋଲିବା ପାଇଁ ସେ ଆସିଛନ୍ତି, କିଭଳି ଭାବେ ଗୁରୁତର ଅବସ୍ଥାରେ ଆସିଛନ୍ତି ଏଠି ଗୋଟେ ବିଡ଼ମ୍ବନାର ବିଷୟ ପାଲଟୁଛି, କାହିଁକି ନା ଏଠି ରୋଗୀ ସେବା ପୁରା ଠପ୍ ହୋଇଯାଇଛି। ଏଠି ଡକ୍ଟରମାନଙ୍କର ମନମାନି ଏବଂ ଯେଉଁମାନେ ଡ୍ରେସର ରହୁଛନ୍ତି, ଫାର୍ମାସିଷ୍ଟ ରହୁଛନ୍ତି, ପୁରା ବେଫିକର ଭାବେ କିଭଳି ଭାବେ ସରକାରୀ ଦରମା ପାଉଛନ୍ତି, ସରକାରୀ ଦରମା ପାଇଲେ ସେ ସରକାର ସାରା ଜନତାଙ୍କ ସେବାରେ ଆସିପାରୁନାହାନ୍ତି ଏବଂ ଜଣେ ହେଲେ ବି ଡ୍ରେସର ନାହାନ୍ତି, ଯାହାକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ତମାମ ଚିତ୍ର ଆମେ ମଧ୍ୟ ଦେଖାଉଥିଲୁ, ଏଇ ମେଡ଼ିକାଲର ଚିତ୍ର ଦେଖାଉଥିଲୁ କିଭଳି ଭାବେ ଚିତ୍ର ରହିଛି। ତେବେ ଆମେ ସିଧାସଳଖ ଯିବା ଡ୍ରେସିଂ ରୁମ୍ରେ, କେଉଁ ଅଧିକାରୀମାନେ ଅଛନ୍ତି କିମ୍ବା କିଏ ଅଛନ୍ତି ସିଧାସଳଖ ଆପଣ ଦେଖୁଛନ୍ତି, ଜଣେ ଭାଇ ସେଠି ଅଛନ୍ତି, ତାଙ୍କ ସହିତ ନିଶ୍ଚିନ୍ତ ଆମେ ଆଲୋଚନା ପରିସର ଭକ୍ତ ନେବା। ଆଜ୍ଞା, କେହି ନାହାନ୍ତି ଏଠି? ହଁ, ଆମେ ଅଛୁ। ତ ସେ କହୁଛନ୍ତି 9ଟା ବେଳୁ ଆସିଲେଣି? ନାଇଁ ନାଇଁ, 9ଟା ବେଳୁ ନାହିଁ, ସେ ସାର୍ଙ୍କୁ ଦେଖେଇଦେବେ, ଲେଟ୍ରେ ଆସିଥିବେ, ଆମେ ତ ଏବେ ଦେଖିଲୁ ତାଙ୍କୁ, ବୁଝିବେ। ଆପଣ ଜଣେ ଅଛନ୍ତି? ମୁଁ ଜଣେ ଅଛି, ଆଉ ଯିଏ ଷ୍ଟାଫ୍ ଥିଲେ ତାଙ୍କ ଡ୍ୟୁଟି ସବୁ ସରିଲେଣି, ଆଉ ଜଣେ ଷ୍ଟାଫ୍ ତ ଆସିନି, ମୁଁ ଛିଡ଼ା ହେଇଛି ଆଉ। ତ ସେ କ'ଣ ପାଇଁ ରୋଗୀମାନଙ୍କର ଯେଉଁ ଚିକିତ୍ସା ଅବହେଳା ହେବା ପାଇଁ ସେମାନେ ନିଶ୍ଚିତ କଷ୍ଟ ଅନୁଭବ କରିବେ? ବେଳେ ସିଏ ଲେଟ୍ କିଏ କରୁଥିବେ, ଡକ୍ଟର ଲେଟ୍ କରୁଥିବେ, କ'ଣ କରୁଥିବେ, ତାକୁ ଲାଇନ୍ ଲାଗୁଛି, ବହୁତ ବଡ଼ ଲାଇନ୍, ବୁଝିପାରୁଛନ୍ତି ଏଇଟା ଲେଟ୍ରେ ହେଉଥିବ ଯଦି ଟ୍ରିଟମେଣ୍ଟ। ଗୁରୁତର ରୋଗୀ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ଆସୁଛନ୍ତି, ଡ୍ରେସିଂ ପାଇଁ ଆସୁଛନ୍ତି, ଅତି ଦୟନୀୟ ହେଉଛନ୍ତି, ସିଏ ହେଉଛନ୍ତି, ଏଇଟା ଆପଣ କ'ଣ କହିବେ ବର୍ତ୍ତମାନ ସ୍ଥିତି ଠିକ୍ ରହିଛି କି? ସ୍ଥିତି ସାର୍ ଶୁଣନ୍ତୁ, ସ୍ଥିତି ମେନ୍ ହେଲା, ମେନ୍ ଜିନିଷ ହେଉଛି ଆମର ଲାଇନ୍ ବହୁତ ବଡ଼ ଲାଗୁଛି, ଲାଇନ୍ ଲାଗୁଛି, ବହୁତ ପେସେଣ୍ଟ ହେଉଛନ୍ତି, ତ ସେଥିପାଇଁ ସିଏ ଜଣେ ପ୍ଲାଷ୍ଟର ଆସିଲେ ବି ସେ ଲେଟ୍ ହେଉଛି, ଅର୍ଥୋପେଡ଼ିକ ଜଣେ କର୍ମଚାରୀ ଅଛନ୍ତି, ଏଠି କେତେ ଜଣ କର୍ମଚାରୀ ରହିବା ଆବଶ୍ୟକତା ସେଇଟା ଆପଣ କହିବେ ନା, କେତେ ଜଣ ରହିବା ଆବଶ୍ୟକତା, ମୁଁ ଜଣେ ଅଛି ଏଠି, ବୁଝିପାରୁଛନ୍ତି, ଏ ଜାଗା ଉପରେ ଜଣକୁ ଦିଆହେଉଛି। ଆପଣ ଶୁଣୁଥିଲେ ଏ ଯେଉଁ ଭାଇ ଜଣକ, ଆପଣଙ୍କର ଡେଜିନେସନ୍ କ'ଣ ଅଛି ଭାଇ? ଆମେ ଅଛୁ ଡ୍ରେସିଂ ରୁମ୍ ଷ୍ଟାଫ୍। ଜଣେ ଡ୍ରେସର ସିଧାସଳଖ କହୁଥିଲେ, କାହିଁକି ନା ସେ ଜଣେ ଡ୍ରେସର କିଭଳି ଭାବେ କାର୍ଯ୍ୟ କରିବେ ସେ ନେଇ ସିଧା ମଧ୍ୟ ସିଏ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଥିଲେ, କାହିଁକି ନା ଜଣେ କ'ଣ କରିପାରିବ, ସିଏ ମଧ୍ୟ ନାଚାର ହେଇଯାଉଥିଲେ, ତେବେ ତାଙ୍କର ଯଦି ଇଚ୍ଛା ଶକ୍ତି ମଧ୍ୟ ରହିଛି କିଛି ରୋଗୀଙ୍କର ସେବା କରିବା ପାଇଁ, ସେ ମଧ୍ୟ ଏଠି ନିରାଶ ହେଇଯାଉଛନ୍ତି, କାହିଁକି ସେ ଜଣେ ଅଛନ୍ତି। ତେବେ ଅନ୍ୟ ଯେଉଁ ଦୁଇ ଜଣ ଚାରିଜଣ ଯେଉଁ ଅଛନ୍ତି ସେମାନେ ବିଳମ୍ବରେ ଆସୁଛନ୍ତି, କାହିଁକି ନା ତାଙ୍କୁ ସେ ବିଳମ୍ବ ଆସିବାକୁ ନେଇ କିଏ ତଦାରଖ କରିବାକୁ କେହି ନାହାନ୍ତି, କାରଣ ଏଠି ଜଣେ ଅଧିକାରୀ ହୁଅନ୍ତୁ କିମ୍ବା ସିଡିଓ ହୁଅନ୍ତୁ କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଉପଜିଲ୍ଲାପାଳ, ତେବେ ସେମାନେ ବାରମ୍ବାର ଗ୍ରସ୍ତ କରୁନାହାନ୍ତି, ଯାହା ପାଇଁ ରୋଗୀମାନେ ଉତ୍ତମ ଚିକିତ୍ସା ପାଉନାହାନ୍ତି, କାହିଁକି ଡକ୍ଟରମାନେ ଅଣଦେଖା ହେଉଛନ୍ତି, ଡକ୍ଟରମାନେ ନର୍ସିଂ ହୋମ୍ରେ, ଏଠି ଛତୁ ଫୁଟିଲା ଭଳି ନର୍ସିଂ ହୋମ୍ କେନ୍ଦ୍ରାପଡ଼ାରେ ଗଢ଼ି ଉଠିଛି, ଯାହା ପାଇଁ ବର୍ତ୍ତମାନ କହିବା ଯଦି ଡକ୍ଟରମାନେ ନର୍ସିଂ ହୋମ୍ରେ ରୋଗୀ ଚିକିତ୍ସା କରୁଛନ୍ତି, ଏଠି ରୋଗୀ ଚିକିତ୍ସା ପାଇଁ କୌଣସି ଅଧିକାରୀ ରହୁନାହାନ୍ତି ଏବଂ ଜଣେ ଡ୍ରେସରରେ ଚାଲିଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ, ଯାହାକୁ ନେଇ ଅସନ୍ତୋଷ ବାରମ୍ବାର ବୃଦ୍ଧି ପାଉଛି, ଏ ଖବର ମଧ୍ୟ ଆମେ ବାରମ୍ବାର ପ୍ରସାରଣ କରୁଛୁ, ଯାହାକୁ ନେଇ ଆଉ କିଛି କହିବାକୁ ଚାହୁଁଛନ୍ତି ଭାଇ? କହିବାକୁ ଚାହୁଁଛନ୍ତି ଆମର ମର୍ଣ୍ଣିଂ ଡ୍ୟୁଟିଟା ଯେଉଁ ୱାର୍ଡ଼ ଷ୍ଟାଫ୍ ଯୋର ପ୍ଲାଷ୍ଟର ହେଲା, ସିଏ ଆସି ରୁହନ୍ତି ଏଠି, କି ଆଉ ଯେଉଁ ଷ୍ଟାଫ୍ ବି ହେଲ୍ପ କରନ୍ତି ରହି, ତା'ପରେ ଡେରେ ବି ଯେମିତି ଷ୍ଟାଫ୍ ରହୁନାହାନ୍ତି, କିନ୍ତୁ ଏଠି ଜଣଙ୍କ ଡ୍ୟୁଟି ଦିଆଯାଏ ଡ୍ରେସିଂ ରୁମ୍। ଆପଣ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ଥିଲା, ତେବେ ସମସ୍ତ ଚିତ୍ର ମଧ୍ୟ ଆପଣଙ୍କୁ ଆମେ ଦେଖାଉଥିଲୁ, ଦର୍ଶକବନ୍ଧୁ ଦେଖିପାରୁଥିବେ, ପୁରା ଯେଉଁମାନେ ରହିଛନ୍ତି ଗୁରୁତର ରୋଗୀମାନେ ରହିଛନ୍ତି ସେମାନେ କିଭଳି ଭାବେ 9ଟା ସକାଳ 9ଟାରୁ ଏଯାବତ୍ ହୋଇଗଲାଣି, ତେବେ କୌଣସି କର୍ମଚାରୀ ନାହାନ୍ତି ଏବଂ କୌଣସି ଡକ୍ଟରମାନେ ମଧ୍ୟ ନାହାନ୍ତି। ସମସ୍ତ ଡକ୍ଟରଙ୍କ କଥା ଆମେ କହିବାନି, କିଛି ଡକ୍ଟର ଅଛନ୍ତି ଯେଉଁମାନେ ରୋଗୀ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ତେବେ ଅନେକ ଡକ୍ଟର ଅଛନ୍ତି ଯେଉଁ ଡକ୍ଟରମାନେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ବର୍ଷ ବର୍ଷ ଧରି ନିଜର ଗାଦି ମାଡ଼ି ବସିଛନ୍ତି। ନର୍ସଙ୍କ କଥା କହିବା, ଅନ୍ୟାନ୍ୟ କର୍ମଚାରୀମାନଙ୍କ କଥା କହିବା, ସେମାନେ ପୁରା ଏହି ମେଡ଼ିକାଲକୁ ନିଜର ପୈତୃକ ସମ୍ପତ୍ତି ଭାବୁଛନ୍ତି, କାହିଁକି ନା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସରକାରୀ ତହବିଲ ଦରମା ପାଉଛନ୍ତି, ରୋଗୀଙ୍କ ସେବାରେ ଆସୁନାହାନ୍ତି। ତେବେ ଏନେଇ ବାରମ୍ବାର ମଧ୍ୟ ଖବର ଆମେ ପ୍ରସାରଣ କରୁଛୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କଥା କହିବା, ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ଜଣ ମନ୍ତ୍ରୀ ଯେଉଁ ଅଛନ୍ତି, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ କିମ୍ବା ପ୍ରତାପ କେଶରୀ ଦେଉ ହୁଅନ୍ତୁ, ପରେ ପରେ ଯଦି କହିବା ପୂର୍ବତନ ଅର୍ଥମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଶଶିଭୂଷଣ ବେହେରାଙ୍କ କଥା କହିବା, ସେ ସବୁବେଳେ କହନ୍ତି କ୍ଲିନ୍ ଆଣ୍ଡ କ୍ଲିଅର ରହିଛି ଆମ କେନ୍ଦ୍ରାପଡ଼ା ମେଡ଼ିକାଲ। ତେବେ କ୍ଲିନ୍ ଆଣ୍ଡ କ୍ଲିଅର କ'ଣ ରହିଛି ଦର୍ଶକବନ୍ଧୁ ଆପଣ ସିଧାସଳଖ ଦେଖିପାରୁଥିବେ ଏବଂ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ସକାଳ 9ଟାରୁ ବର୍ତ୍ତମାନ ସୁଦ୍ଧା 2:30 ବାଜିଲା 3ଟା ବାଜିଲା, ତେବେ ଏଠି ରୋଗୀ ସେବା ପୁରା ଠପ୍ ହୋଇଯାଉଛି, ଯାହାକୁ ନେଇ ବାରମ୍ବାର ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଆମେ ବାରମ୍ବାର ଖବର ପ୍ରସାର କରୁଛୁ ଏବଂ ଅନ୍ୟପକ୍ଷରେ ସିଧାସଳଖ ସଚେତନ କରାଉଛୁ ଏବଂ
ଜିଲ୍ଲାପାଳ କେନ୍ଦ୍ରାପଡ଼ା ଏବଂ ସିଡିଓମ୍ ସିଡିଓମ୍ ଏଥିପାଇଁ ଉତ୍ତରଦାୟୀ ରହିବେ କାହିଁକିନା ସିଏ ମୁଖ୍ୟ ଚିକିତ୍ସା ଅଧିକାରୀ ଭାବେ ଏଠି ନିଯୁକ୍ତି ପାଇଛନ୍ତି। ତେବେ ତାଙ୍କର କ'ଣ ରହିଛି ନିର୍ଦ୍ଦେଶ, ତାଙ୍କର ନିର୍ଦ୍ଦେଶନାମା କ'ଣ ରହିଛି, ଏବଂ କର୍ମଚାରୀମାନଙ୍କ ହୁଅନ୍ତୁ କିମ୍ବା ଫାର୍ମାସିଷ୍ଟ ହୁଅନ୍ତୁ କିମ୍ବା ନର୍ସ, ଯେଉଁମାନେ କି ବାରମ୍ବାର ନେଗ୍ଲେକ୍ଟ କରୁଛନ୍ତି ନିଜର କାର୍ଯ୍ୟ ଦକ୍ଷତା ଉପରେ, ସବୁ ସମୟରେ ସାଧାରଣ ଜନତା ପ୍ରଶ୍ନ ଉଠାଉଛନ୍ତି, ତେବେ ସେ ରୋଗୀ ସେବାରେ ଲାଗିପାରୁନାହାନ୍ତି, ରୋଗୀଙ୍କ ସେବାରେ ଲାଗିପାରୁନାହାନ୍ତି। ତେବେ ଅନେକ ଥର ମଧ୍ୟ ତାଙ୍କୁ ଏ ବାବଦରେ ଅନେକ ଥର ଅନେକ ଗଣମାଧ୍ୟମରେ ପ୍ରକାଶ ଖବର ପାଇଲା ପରେ ମଧ୍ୟ ସେମାନେ ନିଜର ସିଟ୍କୁ ମାଡ଼ି ବସୁଛନ୍ତି ଏବଂ ଏଠି ନିଜର ପୈତୃକ ସମ୍ପତ୍ତି ଭାବିଛନ୍ତି। ତେବେ ଆମେ ଆଶା ରଖିବା ଏ ଯେଉଁ ରହିଛି ରୋଗୀ ସେବା, କିଭଳି ଭାବେ ରୋଗୀ ସେବା ତ୍ୱରାନ୍ୱିତ କରାଯିବ ଏବଂ ରୋଗୀମାନଙ୍କର ଯେଉଁ ଚିକିତ୍ସା, ଉତ୍ତମ ଚିକିତ୍ସା ପାଇବେ, ଏବଂ ରୋଗୀମାନେ ଯେଉଁ ଡ୍ରେସିଂ କରିବାକୁ ଆସୁଛନ୍ତି, ଅନେକ ଦୁର୍ଘଟଣାଗ୍ରସ୍ତ ରୋଗୀ ଆସୁଛନ୍ତି, ଯେଉଁ ରୋଗୀମାନଙ୍କୁ ଚିକିତ୍ସା ଅଭାବରୁ ସେମାନଙ୍କର ମଧ୍ୟ ପ୍ରାଣହାନି ଘଟୁଛି, ଯାହାକୁ ନେଇ କିଏ ଦାୟୀ ରହିବ ବୋଲି ସାଧାରଣ ଜନତା ପ୍ରଶ୍ନ ଉଠାଇଛନ୍ତି। ଆମେ ମଧ୍ୟ ପ୍ରଶ୍ନ ଏଇଠି କରିବା, କାହିଁକି ଅର୍ଗସ୍ ସବୁବେଳେ କହିଆସିଛି ସାଧାରଣ ଜନତାଙ୍କ ସ୍ୱର ହୋଇଆସିଛି, ତେବେ ସାଧାରଣ ଜନତାଙ୍କ ସ୍ୱରକୁ ଦ୍ୱିଗୁଣିତ କରିବା ଏବଂ ରୋଗୀ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ଆମର ପ୍ରୟାସ ସବୁ ସମୟରେ ଜାରି ରହିବ, ଯେପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଚିକିତ୍ସାର ସୁଧାର ନ ଆସିବ ସେ ପର୍ଯ୍ୟନ୍ତ ଆମେ ଖବର ପ୍ରସାରଣ ଜାରି ରଖିବୁ। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରୁ କ୍ୟାମେରା ପର୍ସନ୍ ସରୋଜଙ୍କ ସହ ପ୍ରଭାତ ଲଙ୍କା ଅର୍ଗସ୍ ନ୍ୟୁଜ୍।